ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ସାଙ୍ଗମାନେ, ମୁଁ ଏବେ ଅଛି ବାଘିଆନସା ଗାଁରେ। ଦେଖିପାରୁଥିବେ, ଏଠିକାର ଦୃଶ୍ୟ ଖୁବ୍ ସୁନ୍ଦର ହେଇଛି ସାଙ୍ଗମାନେ। ଜଙ୍ଗଲ ସାଇଡ଼ରେ ହିଁ ଗାଁଟା ରହିଛି। ତାପରେ ଏଇଟା ମୋ ସାଙ୍ଗମାନେ ବି ଏଇଠି କିଛି ରହୁଛନ୍ତି। ଆପଣଙ୍କୁ ସେଇଦିନ ଦେଖେଇଥିଲି ମନୋରଞ୍ଜନ, ଆଉ କିଛି ଅନେକ ଝିଅ ପିଲା ସାଙ୍ଗ ବି ଅଛନ୍ତି। ସାଙ୍ଗମାନେ, ଏଇ ଗାଁରେ ଅଧିକାଂଶ ସାଙ୍ଗମାନେ ମାଛ ଚାଷ ଆଉ କୁକୁଡ଼ା ଚାଷ, ମାଣ୍ଡୁଆ କୁକୁଡ଼ା, ଏପଟେ ଚାଷ କାର୍ଯ୍ୟ ବି ଠିକ୍ଠାକ୍ ହେଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଯେତେବେଳେ ଆପଣ କାମରେ ବ୍ୟସ୍ତ ରହିବେ, ମାଇଣ୍ଡକୁ ଚିଡ଼ଚିଡ଼ା ଲାଗେ। ଘରେ ବସି ବସି ବି ଥରେ ଥରେ ବିରକ୍ତ ଲାଗେ। ଆଉ ଅନେକ ସମୟରେ ମାନେ ଫ୍ରି କରିବା ପାଇଁ ମାଇଣ୍ଡକୁ ଆପଣ ଗୋଟେ ଶାନ୍ତ ଜାଗାରେ କିଛି ସମୟ ବସିଯିବେ, ତାର ଅଟୋମେଟିକ୍ ସଲ୍ୟୁସନ୍ ବାହାରିଯିବ। ସାଙ୍ଗମାନେ, ଦେଖିଥିବେ, ଘରେ ରାଗ ଝଗଡ଼ା ହେଲେ ବି ଆପଣ ଯଦି ଫାଙ୍କା ଜାଗାକୁ ଯାଇକରି କିଛି କହିବେ ନାହିଁ କାହାକୁ, ଚୁପଚାପ ବସିକରି କିଛି ସମୟ ରହିବେ, ଆପଣଙ୍କର ସଲ୍ୟୁସନ୍ ଆପେ ହିଁ ବାହାରିଯିବ। ଆପଣ ଆଉ ଥରେ ମାଇଣ୍ଡକୁ ଫ୍ରେଶ୍ କରିକିରି ସବୁ କାର୍ଯ୍ୟ ଠିକ୍ଠାକ୍ ଭାବେ କରିପାରିବେ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଯେଉଁ ଆପଣଙ୍କୁ କହୁଥିଲି, ଏଇଠି ବ୍ରଏଲର କୁକୁଡ଼ା ଅଧିକାଂଶ ମାତ୍ରାରେ ଚାଷ କରାଯାଏ। ସେପଟେ ବି ଆଜ୍ଞା ବହୁତ ଘର ଅଛି। ସାଙ୍ଗମାନେ, ଏ ଜଙ୍ଗଲ ସାଇଡ଼ରେ ଅନେକ ଘର ରହିଛି। ଏଇଭଳିଆ କୁକୁଡ଼ା, ବ୍ରଏଲର କୁକୁଡ଼ା ଚାଷ କରିଛନ୍ତି। ଏପଟେ କହୁଥିଲି ଆପଣଙ୍କୁ, ମାଛ ଚାଷ ବି ଏ ପୋଖରୀ ଗୁଡ଼ାରେ କରିଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଗୁଡ଼ା ରହିଛି। ଆଉ ଏଇଟା ରଜରେ ତାଙ୍କର ବୋଧେ ଦୋଳି ଫୋଳି କରିଥିଲେ ନା କ'ଣ। ଏଇଟା ଦୋଳିଟା ଦେଖିଦିଅନ୍ତୁ। ଏଇଗୁଡ଼ା ପୋଖରୀ ଗୁଡ଼ା ସାଙ୍ଗମାନେ ରହିଛି। ଏଇଗୁଡ଼ାରେ ମାଛ ଚାଷ ଆମର ଭାଇମାନେ କରୁଛନ୍ତି। ଭାଇ, ଏଠି ମାଛ ଚାଷ ହେଇଛି ନା? ହଁ, ଏଗା ସବୁ ହେଇଛି। ସବୁ ହେଇଛି। ଆଉ ଏଇ ଜାଗାରେ ଆମର ବ୍ରଏଲର ଚାଷ ବି ଅଧିକ ହେଉଛି ନି କି? ବ୍ରଏଲର କୁକୁଡ଼ା ଚାଷ। ସାଙ୍ଗମାନେ, ଏଇଟା ଆମର ଦେଖିପାରୁଥିବେ ସ୍କୁଲ ପଡ଼ିଆଟା। ଏଇଠି ଆମର ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇ ବାଉଣ୍ଡରୀରେ ବାଉଁଶ ଗୁଡ଼ା କାହିଁକି ଗାଡ଼ା ହେଇଛି ଆପଣ ଭାବୁଥିବେ। ବାଉଁଶ ଗୁଡ଼ା ଗାଡ଼ା ହେଇଛି ଏଇଥିପାଇଁ ସାଙ୍ଗମାନେ, ଏଠି ପ୍ରତ୍ୟେକ ବର୍ଷ ଆମର ରାକ୍ଷୀରେ ଫୁଟବଲ ଖେଳ ହୁଏ। ଆଉ ଏଠି ଛୁଆମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି ଦେଖନ୍ତୁ। ଆଉ ଦୁଇଟା ଷ୍ଟେଜ୍ କରାହୁଏ। ସେଇଟା ଗୋଟେ ଦେଖାଯାଉଥିବ, ସେଇଟା ଗୋଟେ ଷ୍ଟେଜ୍। ତାପରେ ଏପଟେ ଗୋଟେ ଏଇଟା ସାଙ୍ଗମାନେ ଷ୍ଟେଜ୍ ରହିଛି। ଆଉ ସେଇଟା ଆପଣ କ'ଣଟା ଭାବୁଥିବେ, ଏଇଟା ଆମର ହାଇସ୍କୁଲର ସାଙ୍ଗମାନେ ଇଏ ଗାର୍ଲସ ହଷ୍ଟେଲଟା। ଆଉ ସେଇଟା ହେଉଛି କଲ୍ୟାଣୀ ମଣ୍ଡପଟା ସାଙ୍ଗମାନେ। ଆଉ ଏଇଟା ହେଉଛି ଆମର ଏନ୍ ଏମ୍ ସେଣ୍ଟରଟା। ଏଇଠି ଦେଖିପାରୁଥିବେ, ତା ସାଇଡ଼ରେ ପଶୁ ଡାକ୍ତରଖାନାଟା ଅଛି ସାଙ୍ଗମାନେ। ଆଉ ଏଠି ପିଲାମାନେ ତାଙ୍କର ଏଇଠି ଡେଲି ପ୍ରାକ୍ଟିସ୍ ପାଇଁ ଫୁଟବଲ ଖେଳନ୍ତି। ଆଉ ସାଙ୍ଗମାନେ, ଆଶା କରୁଛି ଆଜିକାର ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟଟି ନିଶ୍ଚିତ ଭାବରେ କରନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ।